ଗଜପତି ଜିଲ୍ଲାର ତରବନ୍ତ ଗାଁବାସୀ ବହୁତ ଖୁସି ଥିଲେ, କାରଣ ଫାଷ୍ଟ ଟାଇମ୍ ଗାଁକୁ କରେଣ୍ଟ ଆସୁଥିଲା, ଇଲେକ୍ଟ୍ରିସିଟି ଲାଗୁଥିଲା। ସେମାନେ ସବୁ ଯାକ ଅନେଇକି ଦେଖୁଥିଲେ କ'ଣ ହଉଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଆସିଲେ, ଲାଇନ୍ ବାଲା ମାନେ ଟ୍ରାନ୍ସଫର୍ମର ହାଣ୍ଡି ବସେଇଦେଲେ ଗାଁରେ। ଗାଁଟି ଯାକ ସାଇଡ୍ ଯାକରେ ପୋଲ୍ ପୋତିକି ଇଲେକ୍ଟ୍ରିକ୍ ତାର ବିଛେଇ ଦେଲେ, ସବୁ ଘରକୁ କନେକ୍ସନ ଦେଇଦେଲେ। ଆଉ ଗାଁବାସୀକୁ କହିଲେ, 4 ବର୍ଷ ପରେ କରେଣ୍ଟ ଦବୁ ତମକୁ, ଏବେ ଦବୁନୁ। ଗାଁବାସୀ କହିଲେ, ଶଳେ, 4 ବର୍ଷ ପରେ ଦବ ହେଲେ ଏବୁଡ଼ି କେମିତି ତାର ବିଛେଇଲ ତମ ମାନେ? ଓହୋ, ବୁଝିଲୁ ଆମ ମାନେ। ଗାଁବାସୀ କହିଲେ, 4 ବର୍ଷ ପରେ କରେଣ୍ଟ ଦିଆ ହବ ବୋଲି ଏବୁଡୁ ତାର ବିଛେଇ ଦେଲଣି ତମ ମାନେ, କେତେ ଫାଷ୍ଟ କାମ। 4 ବର୍ଷ ଜଗିଲେ ଗାଁବାସୀ, କରେଣ୍ଟ ଆଇଲାନି। ଗାଁବାସୀ ପହଞ୍ଚିଗଲେ ବିଦ୍ୟୁତ ଅଧିକାରୀ ପାଖକୁ। ତାକୁ କହିଲେ, ବିଜୁଳି ଦେ, ନହେଲେ ତ ପିଜୁଳି ଖୁଆଇଦେବୁ ଆମେ ତମକୁ। 4 ବର୍ଷ ଜଗିଲୁଣୁ, ଆଉ ଜଗୁବୁନୁ। ତଥାପି ଦେଲାନି। ଅଧିକାରୀ କହିଲା, ଲକ୍ଷେ ଦିଅ, ତାପରେ ଦଉ, ନହେଲେ ତ ଦବୁନୁ ଆଗା ଇଲେକ୍ଟ୍ରିସିଟି ଗାଁକୁ। ଗାଁବାସୀ କହିଲେ, 1 ଲକ୍ଷ ଟଙ୍କା କିଏ ବି ମାଗୁଛି ରେ? ଓହୋ, ବୁଝିଲୁ, ଏବେ ସବୁ ଫାଷ୍ଟ ହଉଛି ନା। କରେଣ୍ଟ ଆସିବା ଆଗରୁ କରେଣ୍ଟର ବିଲ୍ ପଳେଇଲାଣି। ଫାଷ୍ଟ ବିଲ୍ ଦିଅ, ତାପରେ କରେଣ୍ଟ ନିଅ। 4 ବର୍ଷ ଜଗିଲ, ଆଉ ଟିକେ ଜଗିକି ନିଅ।